ଓଡ଼ିଶାରେ ହେଉଥିବା ଦେବଶିଳ୍ପୀ ବିଶ୍ୱକର୍ମା ପୂଜା ମଧ୍ୟରେ ବନ୍ଦର ନଗରୀ ପାରାଦ୍ୱୀପର ବିଶ୍ୱକର୍ମା ପୂଜା ବେଶ୍ ପ୍ରସିଦ୍ଧ ଅଟେ। ଏହି ପୂଜା ଯେତିକି ପାଖେଇ ଆସେ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥାଏ। ଆକର୍ଷଣୀୟ ତୋରଣ ଓ ଆଲୁଅ ସଜସଜ୍ଜା ପାଇଁ ମୁମ୍ବାଇ, କଲିକତା, ଚେନ୍ନାଇ ଭଳି ସହରରୁ ବହୁ କାରିଗର ଆସିଥାନ୍ତି। ଆକର୍ଷଣୀୟ ତୋରଣ, ନାଚ ଗୀତ ସାଙ୍ଗକୁ ବହୁ ଦୋକାନ ବଜାର ଲାଗିଥାଏ। ପୂଜା ମଣ୍ଡପମାନଙ୍କ ଦ୍ୱାରା ମେଲୋଡ଼ି, ଅପେରା ଆଦି ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଦୀର୍ଘ 7 ଦିନ ଧରି ଏହି ପୂଜାର ଆନନ୍ଦ ନେବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ଜମିଥାଏ। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ଫିକା ପଡ଼ିଛି ବିଶ୍ୱକର୍ମା ପୂଜା। ସରକାରୀ କଟକଣା ମଧ୍ୟରେ ଖୁବ୍ କମ୍ ଲୋକଙ୍କ ମଧ୍ୟରେ ରୀତିନୀତି ସହ ସମ୍ପନ୍ନ କରିବାକୁ ହେବ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜାର୍ଚ୍ଚନା। ବିଭିନ୍ନ ପୂଜା କମିଟି ଓ ଆସୋସିଏସନ୍ ସରକାରୀ ନିର୍ଦ୍ଦେଶକୁ ମାନି ଶାନ୍ତି ଶୃଙ୍ଖଳାର ସହ ପୂଜା ସମ୍ପନ୍ନ କରିବା ପାଇଁ ପ୍ରସ୍ତୁତ ରହିଛନ୍ତି। ଏ ବର୍ଷ ବିଶ୍ୱକର୍ମା ପୂଜା COVID-19 ପାଇଁକା କରୋନା ନିୟମ ଅନୁସାରେ ବଡ଼ ଧରଣର ଆମେ କରିପାରୁନୁ। ଦୁଃଖର ବିଷୟ, ଯେଉଁଟାକି ପ୍ରତିବର୍ଷ ଆମେ ମହାଆଡ଼ମ୍ବରରେ କରୁଥିଲୁ, ହଜାର ହଜାର ଦର୍ଶକ ପାରାଦ୍ୱୀପୀ ଆସୁଥିଲେ, ଆମକୁ ଖୁସି ଲାଗୁଥିଲା, ଆନନ୍ଦ ଲାଗୁଥିଲା। ଏ ବର୍ଷ କୋଭିଡ଼ ନିୟମ ଅନୁସାରେ ଆମକୁ ପୂଜା କରିବାକୁ ପଡ଼ୁଛି, ଯେଉଁଟାକି ଆମର ଅଫିସ୍ ଭିତରେ ପ୍ରତି ପୂଜା କରିବୁ ଆମେ। ଏବଂ ଏ ବର୍ଷ ତ ସରକାରଙ୍କର ଏ ପ୍ରକାର ନିୟମ ରହିଛି ଏବଂ ପରିସ୍ଥିତି ମଧ୍ୟ ମହାମାରୀର ଅତି ଭୟଙ୍କର ଅଛି। ଏ ଜାଗାରେ ତ ହୁ ହେଇକିରି ବର୍ତ୍ତମାନ କରୋନା ମାଡ଼ି ଯାଉଛି, ତେଣୁ ଆମେ ପ୍ରଶାସନକୁ ସାହାଯ୍ୟ ସହଯୋଗ କରିବା ପାଇଁ ପ୍ରଶାସନର ନିୟମକୁ ପାଳନ କରି ଏ ବର୍ଷ ପ୍ରତୀକ ପୂଜା କରିବୁ। ଚଳିତ କରୋନା ମହାମାରୀର ଯେଉଁଭଳି ଭାବରେ ଆତଙ୍କ ସୃଷ୍ଟି କରିଛି ସାରା ଭାରତ ବର୍ଷରେ ଏବଂ ଆମ ରାଜ୍ୟ ଓଡ଼ିଶାର ବିଶେଷ କରି ବର୍ତ୍ତମାନ ପାରାଦ୍ୱୀପରେ ଏହି ପରିସ୍ଥିତିରେ ପ୍ରତିବର୍ଷ ଭଳି ଯେଉଁ ଆଡ଼ମ୍ବର ସହକାରେ ବିଶ୍ୱକର୍ମା ପୂଜା କରାଯାଉଥିଲା ତାହା ଏ ବର୍ଷ ଏହି ମହାମାରୀ ଭୟରେ ଆମେ ବନ୍ଦ କରୁଛୁ ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଯେଉଁ ନିୟମ ଅଛି, ଏ ଯେଉଁ COVID-19 ଉପରେ ଗାଇଡ଼ଲାଇନ୍ସ ଦେଇଛନ୍ତି, ତାହାକୁ ଆଖି ଆଗରେ ରଖି ଆମ୍ଭେମାନେ ବିଶେଷତଃ ଆମ ୟୁନିଅନ୍, ଆମର ଏଇ ଯେଉଁ ୟୁନିଅନ୍ ଗୃହ ମଧ୍ୟରେ ତା'ର ପୂଜା ବିଧି ରକ୍ଷା ନିମନ୍ତେ ପାଳନ କରିବ ଏବଂ ବହୁ ନିରାଡ଼ମ୍ବର ସହକାରେ ପାଳନ କରିବାର ଆମର ସ୍ଥିରୀକୃତ ହୋଇଛି। ତେଣୁ ପୂଜା ତ ହେବ, ଯେହେତୁ ଶିଳ୍ପ ସଂସ୍ଥାମାନଙ୍କରେ ୱାର୍କର୍ମାନେ କାମ କରୁଛନ୍ତି, ତେଣୁ ବିଶ୍ୱକର୍ମାଙ୍କ ପୂଜା ନିଶ୍ଚିତ ଭାବରେ ହେବ। ତେଣୁ ଯେଉଁ ତୋରଣ ବା ବନ୍ଧା ଯାଉଥିଲା, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିଲା, ଲକ୍ଷ ଲକ୍ଷ ଟଙ୍କାର ବିଜନେସ୍ ଲୋକମାନେ କରୁଥିଲେ, ତାହା ଏ ବର୍ଷ ସମ୍ପୂର୍ଣ୍ଣ ଭାବରେ ବ୍ୟବସାୟୀଙ୍କୁ ନିରୁତ୍ସାହିତ କରିଛି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଜନସାଧାରଣ ଆର୍ଥିକ ପରିସ୍ଥିତିରେ ଗତି କରୁଛନ୍ତି, ସେ ଦୃଷ୍ଟିରୁ ଆମ୍ଭେ ନିରାଡ଼ମ୍ବର ଭାବରେ ଆମ ୟୁନିଅନ୍ ପରିସର ମଧ୍ୟରେ ବିଶ୍ୱକର୍ମା ପୂଜା ପାଳନ କରିବାକୁ ନିଷ୍ପତ୍ତି ନେଇଛୁ।